ଏବେ ଏବେ ମଙ୍କି ପକ୍ସକୁ ନେଇ ଆସିଲା ବଡ଼ ଅପଡେଟ୍। ମଙ୍କି ପକ୍ସର ପ୍ରଥମ ଟୀକାକୁ ମିଳିଲା ମଞ୍ଜୁରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ବର୍ତ୍ତମାନ ସାରା ଦେଶରେ ମଙ୍କି ପକ୍ସ ସଂକ୍ରମଣକୁ ନେଇ ଆତଙ୍କ ଦେଖାଦେଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଟୀକାକୁ ମଞ୍ଜୁରୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏହି ଟୀକାକୁ ମଞ୍ଜୁରୀ ଦିଆଯାଇଛି। ମଙ୍କି ପକ୍ସ ବିପକ୍ଷରେ ଟୀକାକୁ ମଞ୍ଜୁରୀ ମିଳିବା ପରେ ଏହା ସହ ଲଢ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟୀକା ବର୍ତ୍ତମାନ ଆଫ୍ରିକା ତଥା ଅନ୍ୟାନ୍ୟ ଦେଶରେ ମଙ୍କି ପକ୍ସ ସଂକ୍ରମଣ ରୋକିବାରେ ସାହାଯ୍ୟ କରିପାରେ। ବୱେରିୟ ନାର୍ଡିକ କମ୍ପାନୀର ଏହି ଟୀକାକୁ ୟୁନିସେଫ୍ ଭଳି ଅନ୍ତରାଷ୍ଟ୍ରୀୟ ସଂଗଠନ କ୍ରୟ କରିପାରିବେ। ତେବେ ଏହାର ଯୋଗାଣ ସୀମିତ ରହିବ ବୋଲି ଜାଣିବାକୁ ମିଳୁଛି। ମଙ୍କି ପକ୍ସ ଟୀକାର ପ୍ରଥମ ପ୍ରି କ୍ୱାଲିଫିକେସନ୍ ଏହି ରୋଗ ବିପକ୍ଷ ଲଢ଼େଇରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରିବ। ଟୀକା ସୁରକ୍ଷିତ ଏବଂ ପ୍ରଭାବଶାଳୀ ବୋଲି ପ୍ରମାଣ କରିବା ହିଁ ଟୀକା ପ୍ରି କ୍ୱାଲିଫିକେସନ୍ର ମୂଳ ଲକ୍ଷ୍ୟ। ତେବେ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ଅନୁସାରେ ଏହି ଟୀକା 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କୁ ଏହି ଟୀକାର 2ଟି ଡୋଜ୍ ଦିଆଯାଇପାରିବ। 18 ବର୍ଷରୁ କମ୍ ବୟସର ଲୋକମାନଙ୍କୁ ଏହି ଟୀକା ପ୍ରଦାନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମଞ୍ଜୁରୀ ମିଳିପାରି ନାହିଁ। କିନ୍ତୁ କିଛିଟା ସ୍ଥାନରେ 9 ବର୍ଷରୁ ଅଧିକ ପିଲାମାନଙ୍କ ଦେହରେ ଟୀକା ବ୍ୟବହାର ହୋଇପାରିବ ବୋଲି ସୂଚନା ମିଳିଛି। ଯେଉଁଠି ସମ୍ଭାବ୍ୟ ବିପଦ ଅପେକ୍ଷା ଟୀକାକରଣ ଫାଇଦା ଅଧିକା ରହିବ, ସେଠାରେ ପିଲାମାନଙ୍କୁ ଟୀକା ଦିଆଯିବ ବୋଲି କୁହାଯାଇଛି। ଆଫ୍ରିକା ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ରର ଅଧିକାରୀ କହିଛନ୍ତି ଯେ ମଙ୍କିପକ୍ସରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା କଙ୍ଗୋ ଦେଶରେ ପ୍ରାୟ 70% ପିଲା ସଂକ୍ରମିତ ହୋଇଛନ୍ତି। ଏହା ଏକ ସଂକ୍ରମିତ ଭାଇରାଲ ରୋଗ, ଯାହା ଏବେ କାୟା ବିସ୍ତାର କରୁଛି। ଏହି ରୋଗରେ ଶରୀରର ବିଭିନ୍ନ ଜାଗାରେ ଫଳିଯିବା, ଜ୍ୱର ହେବା ଏବଂ ଶରୀର ଯନ୍ତ୍ରଣା ଇତ୍ୟାଦି ଲକ୍ଷଣ ଦେଖାଯାଏ। ତେବେ ଆଶା କରୁଛି ଏ ଦିଗରେ ଆପଣମାନେ ବିଶେଷ ସଚେତନ ରହିବେ। ଯଦି ଏହିଭଳି କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଧନ୍ୟବାଦ।